କେନ୍ଦୁଝର ଜଙ୍ଗଲ ଭିତରକୁ ପଶ୍ଚିମବଙ୍ଗ ସୀମାରୁ ପଶି ଆସିଛନ୍ତି ଶହେରୁ ଅଧିକ ହାତୀ। ଜିଲ୍ଲାର ତୁରୁମୁଙ୍ଗା ଏବଂ ଚମ୍ପୁଆ ଅଞ୍ଚଳରେ ଏହି ହାତୀ ପଲ ବର୍ତ୍ତମାନ ଉତ୍ପାତ କରୁଛନ୍ତି। ଯୁଆଡ଼େ ଇଚ୍ଛା ସିଆଡ଼େ ମାଡ଼ି ଯାଉଛନ୍ତି, ବିଲରେ ପଶି ଫସଲ ଘାଣ୍ଟି ପକାଉଛନ୍ତି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କେନ୍ଦୁଝର ରେଞ୍ଜ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ବର୍ଦ୍ଧନା ଜଙ୍ଗଲର। ଏସବୁ ହେଉଛନ୍ତି ଝାଡ଼ଖଣ୍ଡୀ ହାତୀ। କିଛିଦିନ ହେବ 22ଟି ହାତୀ ବର୍ଦ୍ଧନା ଜଙ୍ଗଲକୁ ପଶି ଆସିଛନ୍ତି। ଦିନରେ ଜଙ୍ଗଲରେ ରହୁଛନ୍ତି ଆଉ ରାତି ହେଲେ ବିଲବାଡ଼ି ଦଳଚକଟି ଜନବସତି ଆଡ଼କୁ ମାଡ଼ି ଯାଉଛନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଆହୁରି ଶହେରୁ ଅଧିକ ହାତୀ ପଶ୍ଚିମବଙ୍ଗରୁ କେନ୍ଦୁଝର ମୁହାଁ ହୋଇଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ରଜିଆ ପତଳା ଶଶାଙ୍କ ଟୁଣୁଟୁଣା ଗାଁ ପାଖାପାଖି ଅଞ୍ଚଳରେ ହାତୀମାନେ ବୁଲୁଛନ୍ତି, ଫଳରେ ପୁରା ଅଞ୍ଚଳରେ ଲୋକେ ଆତଙ୍କିତ ହୋଇ ରହିଛନ୍ତି।